ଆଜ୍ଞା ସତ କଥାରେ ଆଜି ଗୋଟେ ଏମିତିକା ସତ କଥା ଅଛି, ଶୁଣିଲେ ଭାବିବେ ବାଲୋ ଏମିତିଆ ନକ ମା ଗ ପାର୍ଟି ପାୱାରରେ ଅଛନ୍ତି କିଛି କରିପାରିବା ବୁଝିପାରୁନ ତମେ। ସେ ନକ୍ଷ ନକ୍ଷ ଟଙ୍କା ଛାଡ଼ି କୋଟି କୋଟି ଟଙ୍କା ଖାଇଗଲେ ମାତ୍ର ତାଙ୍କୁ କେହି କିଛି କହିପାରିବେନି, ଜାଣିଛନ୍ତି। ଏ ଏ ଏ ଏଇଟା ଶୌଚାଳୟଟା ଗୋଟେ ଦେଖନ୍ତୁ, ଏଇ ଶୌଚାଳୟରେ କେତେ ଟଙ୍କା ଖର୍ଚ୍ଚ ହେଇଥିବ ଭାବନ୍ତୁ, 3,00,000 ଟଙ୍କା। ଆଉ ଥରେ ଦୁଇ ତିନି ଥର ଦେଖି ଦିଅନ୍ତୁ, ମୁଁ ତ ଯଦି ସେ ଶୌଚାଳୟ ପାଖରେ ମାତ୍ର ଥାନ୍ତି 8 ଥର ଖଣ୍ଡେ ସେଲ୍ଫି ନେଇଥାନ୍ତି। ମାତ୍ର 2ଟାର ରୁମ୍ର ଶୌଚାଳୟ 3,00,000 ଟଙ୍କା। ବୋପା ମା କ'ଣ କହିବ, ମାନିଗଲି ଭାଇ। ହଉ ହଉ, ଇଏ ଜଷ୍ଟ ଟେଲର, ଆଗକୁ ସିନେମା ଦେଖିଲେ ପୁରା ମୂର୍ଚ୍ଛା ମୂର୍ଚ୍ଛା ହେଲେ ମଧ୍ୟ ଆଜି ଆକା ଆପଣମାନଙ୍କୁ ମୁଁ ସବୁ ସତ କଥା ଆଜ୍ଞା ଦେଖେଇବି। ଆଜ୍ଞା ଆହୁରି ଗୋଟେ କଥା, ସେ ଗାଁରେ ଏଇ ଯେଉଁ ବିବାହ କରୁନାହାନ୍ତି କିଏ ମଣ୍ଡପ, ସବୁ ହେଉଛି, ବିବାହ ରହୁଛି, ବ୍ରତକ ରହୁଛି, ଜନ୍ମଦିନ ହେଉଛି, ପାର୍ଟି ଫଙ୍କସନ୍ ଯୋଉଟା ହେଲେ କହିବେ, ଗୋଟେ ଗାଁରେ ଗୋଟେ ମଣ୍ଡପଟେ ଥିଲେ ହେଲେ ସର୍ଦ୍ଦା, ବୁଝିପାରୁଛନ୍ତି। ହେଲେ ତା ପାଇଁ ସରକାର ଗୋଟେ ଏମାଉଣ୍ଟ ଦେଇଛନ୍ତି, ବୁଝିପାରୁଛନ୍ତି, 30,00,000 ଟଙ୍କା, ସରି 35,00,000 ଟଙ୍କା। 35,00,000 ଟଙ୍କାରୁ 20,00,000 ଟଙ୍କା ଉଠେଇକି ପୁରା ବଡ ବିରାଟ ବଡ ଗୋଟେ ସେ ଯୋଉ ମଣ୍ଡପ ହେଇଛି, ବିରାଟ ବଡ ଗୋଟେ ମଣ୍ଡପ ହେଇଛି, ଭାବୁଛନ୍ତି? ମୁଁ ବି ଭାବୁଥିଲି, ହେଲେ ଭାଇନା ମୋର କଥାଟାକୁ ପୁରା ଭୁଲ ପ୍ରମାଣିତ କରିଦେଲେ, ଶୁଣୁନାହାନ୍ତି। ଦୁନି ତ ବହୁତ ଏନଆରଜିଏସ୍ କାମ, ପୋଖରୀର ପୁନରୁଦ୍ଧାରରେ ପଇସା ଖାଇଛି, ବିଭିନ୍ନ ପ୍ରକାର ଯେଉଁ ଲାଇଟ୍ ଲଗେଇବା, ଆଉ ଗୋଟେ କୋରକରାର ଗୋଟେ କର୍ଣ୍ଣାଳ ଅଛି, ତା ଦେହରେ ବି 17-18 ଲକ୍ଷ 20 ଲକ୍ଷ ଆମେ ଖାଇଛୁ ବୋଲି ଆମେ ଶୁଣିବାକୁ ପାଉଛୁ। ଆଉ ସେଇଭଳି ସବୁ ବିଭିନ୍ନ ପ୍ରକାର ସବୁ ଅସୁବିଧା ସବୁ ସୃଷ୍ଟି କରୁଛି ଆମ ଗାଁରେ, ତେଣୁକରି ଏସବୁର ତ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ନିରପେକ୍ଷ ବିଚାର କରାଯାଇ ତାକୁ ଦଣ୍ଡିତ କରାଯାଆନ୍ତା, ତାହେଲେ ଭଲ ହୁଅନ୍ତା। ଆମେ ବି ଶୁଣିବାକୁ ପାଇଛୁ କଲ୍ୟାଣୀ ମଣ୍ଡପ ତ ଆମ ଗାଁରେ କେଉଁଠି ଅଛି ଆମେ ଏପର୍ଯ୍ୟନ୍ତ ଦେଖିବାକୁ ପାଉନୁ, କିନ୍ତୁ କଲ୍ୟାଣୀ ମଣ୍ଡପ ନାଁରେ ପଇସା ଉଡ଼ିଯାଇଛି, ରଘୁନାଥପୁର କଲ୍ୟାଣୀ ମଣ୍ଡପ ନାହିଁ। ମୋ ପୁଅର ଏଠି କିଛି ଦିନ ପୂର୍ବରୁ ବିବାହର ହେଲା, ମୁଁ ଆଣ୍ଠେ ପାଣି ମୋ ବାଡ଼ିରେ ମୋ ମନେ କଲି, ମଣ୍ଡପ କାହିଁ, କେଉଁଠି କଲି ଯାଇକି ବାହାଘର, ମୁଁ ଜାଣିପାରିଲିନି ମଣ୍ଡପଟା କେଉଁଠି ଅଛି। ଆଜ୍ଞା ଇଏ ଜାଗା ହେଉଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ପଞ୍ଚାୟତର ଘଟଣା, ହେଲେ ସେଇଠିକାର ପଞ୍ଚାୟତରେ ଯେଉଁ ଆମର ସରପଞ୍ଚ ବାବୁ ଅଛନ୍ତି, ମାନେ ଆଜ୍ଞା ବଡ଼ ଆଜ୍ଞା ଆମର ଗାଁର, ମାତ୍ର ତାଙ୍କ ନାଁରେ ଅଭିଯୋଗର ଲିଷ୍ଟଟା ଏତେ ଲମ୍ବା ଯେ ତାଇଁରେ ମଧ୍ୟ 3 ଦିନ କାଳ ପଢ଼ିଲେ ବି ଆକା ସରିବନି। ମାନେ ଭାବନ୍ତୁ କେତେ ପ୍ରକାରର ସେ ପଇସା ଆକା ଖାଇଛନ୍ତି। ହେଲେ ମୁଁ ବୁଝିପାରୁନି, ଯଦି ସରପଞ୍ଚ ଆଜ୍ଞା ଏତେ ପଇସା ଖାଉଛନ୍ତି, ଗାଁ ଲୋକମାନେ ଏତେ ଚିଲାକୁଟା କରୁଛନ୍ତି, ହେଲେ ସାରଙ୍କର କିଛି ଇଫେକ୍ଟ ପଡ଼ୁନି, ନୋ ରିଆକ୍ସନ। ହେଲେ ଏଇଠି ଆମର ଆଉ ଜଣେ ଭାଇନା କ'ଣ କହୁଛନ୍ତି, ଶୁଣନ୍ତୁ। ଦୁର୍ନୀତି ତ ବହୁତ ଦୁର୍ନୀତି ଅଛି, କିନ୍ତୁ ବଡ଼ ଦୁର୍ନୀତି ହେଉଛି ଯାଇକି ଆଦୌ କାମ ନ କରିକି ପଇସା ଉଠିଛି। କେଉଁଥିରେ କାମ? ଆମର କଲ୍ୟାଣ ମଣ୍ଡପ, କଲ୍ୟାଣ ମଣ୍ଡପରେ 20,00,000 ଟଙ୍କା ଆସିଥିଲା ପଞ୍ଚାୟତକୁ, 35,00,000 ଟଙ୍କା କଲ୍ୟାଣ ମଣ୍ଡପ, କିନ୍ତୁ 20,00,000 ଟଙ୍କା ପଞ୍ଚାୟତକୁ ଆସିଛି ଏକାଉଣ୍ଟ ଟୋଟାଲ। ସେ ପଇସା ଉଠେଇକି ଗାଇବ କରିଛନ୍ତି, ଇଟା ଖଣ୍ଡେ ବସିନାହାନ୍ତି ସରପଞ୍ଚ ପିଓ। ମାର୍କେଟ କମ୍ପ୍ଲେକ୍ସ ପଞ୍ଚାୟତ ଭିତରେ କରିବ ବୋଲି ଚାଲିଥିଲା ଯୋଜନା, ଗଛ କଟାକଟି ହେଲା, ତା ଦେହରେ କେସ୍ ବି ଖାଇଲେ ସିଏ, କିନ୍ତୁ ମାର୍କେଟ କମ୍ପ୍ଲେକ୍ସ ଆଦୌ କଲେନି, କିନ୍ତୁ 10,00,000 ଟଙ୍କା ଉଠି ସେ ଟୋଟାଲ ଗାଇବ, ଇଟା ଖଣ୍ଡେ ବସିନି, କେସ୍ ବି ଖାଇଦେଇଛନ୍ତି। ତାଙ୍କର ପୁରୁଣା ଅଭ୍ୟାସ ଅଛି ଆଉ, ତେମେ କେତେ କଥା କହିଲେ ହେଲେ ହବ କିଏ? RTI ଫାଇଲ୍ କରିଛେ ଆମେ, RTI ଆମେ ମାଗିଛେ, ପଞ୍ଚାୟତ PO ମାଗିଲେ ପଞ୍ଚାୟତ PO ଦେଲେନି, ତାପରେ ଆମେ ସେକେଣ୍ଡ ଅପିଲ୍ କରିଛେ, BDO ସେକେଣ୍ଡ ଅପିଲ୍ କଲେ, ତାପରେ ସେକେଣ୍ଡ ଅପିଲ୍ ବି ଆମକୁ ମିଳିଲାନି, ମାଲୁ ତାପରେ ଆମେ କମିଶନରକୁ କରିଛେ, ଥାର୍ଡ ସେକେଣ୍ଡ ଅପିଲ୍ କରିଛେ, କୌଣସି ଥିରେ କୌଣସି ପ୍ରକାର ସୂଚନା ଆମକୁ ମିଳୁନାହିଁ। ପ୍ରଭୁ, ଇଏ ସବୁ ମାନେ ହଉଛି ପ୍ରେସର ପକାଉଛନ୍ତି, ରାଜନୈତିକ ପ୍ରେସର। ବଢ଼ିଆ ବଢ଼ିଆ ଭାଇନା, ପୁରା କ'ଣ କହିଲେ, ପୁରା ମଞ୍ଜି କଥା, ପୁରା ସେଣ୍ଟର ଜାଗାରେ କଥା କହିଛନ୍ତି, ବଢ଼ିଆ କଥା କହିଛନ୍ତି। ସିଏ ବହୁତ ଟ୍ୟାଲେଣ୍ଟେଡ୍ ଲୋକ, ଆଉ ତାଙ୍କ ପଛରେ ବହୁତ ବଡ଼ ବଡ଼ ଲୋକଙ୍କର ଆଜ୍ଞା ହାତ ଅଛି, ଯେତେ ଗୁରାଳି ଛାଡ଼ିଲେ ହେଲେ କ'ଣ ହବ, ତାଙ୍କର କେହି କିଛି କରିପାରିବେନି, ଏଟା ବୋଧେ ସେ ଭାବି ଦେଇଛନ୍ତି।
करितकर्मा सरपंच होउचेति प्रमोद कुमार रो जेना हेले तांके टिके कथा हबो को आमे जतळ गल्लु से किमिति माइकिटा को हुर हुर जिमिति 17 तांक जेरे बिरुडी मार दउची आ मारियोनी सत्त कथा पचले बिरुडी केण त अपसाप त कर देबो देखुनांदी किमि होउचेति हेले सारंग त आमे छाडियानी पचरेडा पचरे सार गांड सारे नोको तम नारे महाळिया कथा तो कोउ नथिबे सब योजना कार्यकारी हेछि हला केण किछि ने 20 लाख टका खाली देलु ग्रामवासी किए कहू छै से ग्रामवासी माने मना प्रभाव जो कर ग्रामवासी कोन मो डॉक्यूमेंट सर्च कर छै डॉक्यूमेंट एग्जीक्यूटिव ऑफिसर पाखरे खाता कलम ताका पाखरे अपन ताका पाखु जानतु देखन ओ भाई सार कोजन सो से बेकार कथा लोक माने कोजन ऑफिस जीवा अरे ऑफिस जीवा जे लोक माने केन मिच्छोटा रे कोजन ए जो पैसा उठाय 20 लाख टका कहउचति ए जो हेइथला मंडप मंडप केन पुष्पक विमान हेला ना केन उड़ी के स्वर्ग को पड़ेला सबु भित्तिन कथा तर किछि गोटा सत्यता नै हला भाई रे केन पाल्ला चाली छि ऑफिसर सार को पचरिया पड़ियो न पचारे हम किए ई कण सरपंच सार एम भाव मारिक पूरा कथ कौन सारथर जना पड़ी आईबिनि बुझी जातु सारे सार गाँट सारा नोक जो हाउ हाउ काउ काउ हेले मात्र मु देखिकी पूरा काठ तईरे सारे भी लोक मैंने कौन सार कड़े केस भी खाई पैसा कड़े 20 लाख टाँह खाई मूल रू गाँव रईटा टाए पड़े ता बाबद दुनिया टाँह उठे से बाबद आपड़ कौन कहे देख जो पिटन आसला जे ये भाव मिसाप्रोपिएसन होमें तुरंत कार्यानुष्ठान कंसर्न जो पंचायत इनक्वायरी करथिला इनक्वायरी जाना पड़ता जे पूर्वतन जी एक्स पीओ थे कमलेश दास सी डिटेल चार्ज हैंडओवर करनथिले वर्तमान जी अछंदे पीओ तांकु ताफल बहुत जिनस माने शैडो एरिया रहिगला जाना पड़लानी तो कमलेश दास जी एक्स पीओ थे सोकोस नोटिस दिगला दिथर सोकोस नोटिस दिगला डिस्पाइट दिस जो समय इनक्वायरी होता से सी रही कोऑपरेट कर तो जहाँफल कि बहुत जिनस किसी जाणी हलानी ओहो बाबा सार आपण कथार जी छक जी फुलस्टप जी कमा मान ये गोलिया गाड़िया हो अच्छी कटकर 52 बजार 53 गली भी कम पड़ज बुझे ना हाँ ये कथ कौन से कथार एत गोलमा अच्छी मानते मात्र सबुथे गोलमा थी आज्ञा से गोलमाटा को आग संभाले आपण जो जो मान ना आज्ञा कौन से जन जन सरकारी कर्मचारी आए हैंडओवर कलानी सी कोऑपरेट कलानी एता कलानी ये कौन पेरेम चलती ना कौन एटा पूरा कागजपत्र काम मात्र एटा सरकारी सरकार पैसा लगी मैंने खोद आम मान पैसा लगी तुम्हें दोष ता दोष ता दोष इमित कले हबन बात गोलिया घंटिया कर न फाइनल कर ना से सारुद्ध कार्यानुष्ठान कर बोपा अजा संपत्ति ना से जदि भी से खाई फेरदेवे गाँव रनतिर कथा बुझुं ना से गाँ को आरे से दादागिरी अजागिरी खुड़गिरी सब आका बाहर जीव बुझे ना जग्रत रही संभा दिंतु ना पूरा परिस्थिति असंभा हो जीव।